ତ ସାଙ୍ଗମାନେ, ଆଜି ହେଉଛି ପଖାଳ। ପଖାଳ ସହିତ ହେଇଛି ମାଛ ଭଜା ଆଉ ଶାଗ ଚଟଣି। ତ ଶାଗ ଚଟଣି ଭିଡ଼ିଓ ଯେଉଁମାନେ ଜାଣିବାକୁ ଚାହାନ୍ତି ମୁଁ କେମିତି ତିଆରି କଲି, ମୋତେ କମେଣ୍ଟ କହିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଶାଗ ଚଟଣି କେମିତି କରନ୍ତି। ତା ସହିତ ଆଳୁ ମଳା। ପଖାଳ ସହିତ ଆଳୁ ମଳା ବହୁତ ଭଲ ଲାଗେ। ଆଉ ବିଶେଷ କରି ଆମ ଓଡ଼ିଆମାନଙ୍କର ଯେତେ ଆଇଟମ୍ ରଖ ନା, ଆଳୁ ମଳା ତ ନିହାତି ରହିବ। ତା ସହିତ ହେଇଛି ଭେଣ୍ଡୁ ମଳା। ତ ଭେଣ୍ଡୁ ମଳା ମୁଁ ପ୍ରଥମ ଥର କରୁଛି, କେବେ କରିନଥିଲି। ଏଇଟା ଗୋଟେ ଭିଡ଼ିଓ ଦେଖିଥିଲି, ତ ସେ ଭିଡ଼ିଓରୁ ଦେଖିକି ମୁଁ ବନାଉଛି। ତ ଭେଣ୍ଡୁକୁ ମୁଁ ପ୍ରଥମ ପୋଡ଼ି ନେଇଥିଲି ହାଲକା। ତ ସେଥିରେ ଶୁଖିଲା ଲଙ୍କା ଆଉ ରସୁଣକୁ ଭାଜିକି ଦେଇଥିଲି ରସୁଣକୁ। ତା ସହିତ ସୋରିଷ ତେଲ ଆଉ ଲୁଣ ଦେଇକି ପାଗ କରିଥିଲି। ତ ଭଲ ତ ଲାଗୁଥିଲା। ଯେଉଁମାନେ ଜାଣିଛନ୍ତି, ସେମାନେ ଆଉ ଟିକେ ଭଲ କରିପାରିବେ। ମୁଁ ତ ପ୍ରଥମ ଥର କରୁଛି, ତଥାପି ଭଲ ଲାଗୁଥିଲା। ତ ଆପଣମାନେ ଭେଣ୍ଡୁକୁ ଏମିତି କରି ଖାଆନ୍ତି କି ନାହିଁ, କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ପଖାଳ। ପଖାଳ ସହିତ ହେଇଛି ମାଛ ଭଜା ଆଉ ଶାଗ ଚଟଣି। ତ ଶାଗ ଚଟଣି ଭିଡ଼ିଓ ଯେଉଁମାନେ ଜାଣିବାକୁ ଚାହାନ୍ତି ମୁଁ କେମିତି ତିଆରି କଲି, ମୋତେ କମେଣ୍ଟ କହିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଶାଗ ଚଟଣି କେମିତି କରନ୍ତି। ତା ସହିତ ଆଳୁ ମଳା। ପଖାଳ ସହିତ ଆଳୁ ମଳା ବହୁତ ଭଲ ଲାଗେ। ଆଉ ବିଶେଷ କରି ଆମ ଓଡ଼ିଆମାନଙ୍କର ଯେତେ ଆଇଟମ୍ ରଖ ନା, ଆଳୁ ମଳା ତ ନିହାତି ରହିବ। ତା ସହିତ ହେଇଛି ଭେଣ୍ଡୁ ମଳା। ତ ଭେଣ୍ଡୁ ମଳା ମୁଁ ପ୍ରଥମ ଥର କରୁଛି, କେବେ କରିନଥିଲି। ଏଇଟା ଗୋଟେ ଭିଡ଼ିଓ ଦେଖିଥିଲି, ତ ସେ ଭିଡ଼ିଓରୁ ଦେଖିକି ମୁଁ ବନାଉଛି। ତ ଭେଣ୍ଡୁକୁ ମୁଁ ପ୍ରଥମ ପୋଡ଼ି ନେଇଥିଲି ହାଲକା। ତ ସେଥିରେ ଶୁଖିଲା ଲଙ୍କା ଆଉ ରସୁଣକୁ ଭାଜିକି ଦେଇଥିଲି ରସୁଣକୁ। ତା ସହିତ ସୋରିଷ ତେଲ ଆଉ ଲୁଣ ଦେଇକି ପାଗ କରିଥିଲି। ତ ଭଲ ତ ଲାଗୁଥିଲା। ଯେଉଁମାନେ ଜାଣିଛନ୍ତି, ସେମାନେ ଆଉ ଟିକେ ଭଲ କରିପାରିବେ। ମୁଁ ତ ପ୍ରଥମ ଥର କରୁଛି, ତଥାପି ଭଲ ଲାଗୁଥିଲା। ତ ଆପଣମାନେ ଭେଣ୍ଡୁକୁ ଏମିତି କରି ଖାଆନ୍ତି କି ନାହିଁ, କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।